ଜୀବନରେ ଏମିତି କିଛି ଦୁଃଖ ଅଛି ନା କାହାକୁ କେବେ କହି ହୁଏ ନା ସହି ହୁଏ। ସାମ୍ନାବାଲା ତମ ଦୁଃଖ ବୁଝିବା ପାଇଁ କେବେ ବି ଚେଷ୍ଟା କରିବେନି, ବରଂ ତମ ପଛରେ ସିଏ ହସିବେ। ପରଲୋକଙ୍କୁ ନିଜ ଦୁଃଖ କହି ନିଜେ ହାରିଯିବା ଅପେକ୍ଷା ନିଜେ ସହିଯିବା ସବୁଠୁ ଭଲ। ଦୁଃଖ ଟାଇମ୍ ଆସିଲେ ସେମାନେ ତମ ସାଙ୍ଗରେ କେବେ ବି ରହିବେନି। ସୁଖ ଟାଇମ୍ ଆସିଲେ ସେମାନେ ଆପେ ଆପେ ତମ ପାଖକୁ ଆସିଯିବେ। ତମେ ଡାକ କି ନ ଡାକ, ସେମାନେ ଆପେ ଆପେ ହିଁ ଆସିବେ। ଏମିତି କିଛି ଘଟଣା ମୋ ସହିତ ଘଟିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ ମୋତେ ଖୁସି ଲାଗିଲା। ଆଜି ଆମ ଘରକୁ ମାଛ ଆସିଥିଲା ଆଉ ମାଛର ନାଁ ହେଲା ରୋହି। ଆଉ ସାଙ୍ଗେ ସାଙ୍ଗେ ମୋ ମା ଚୁଲି ଲଗେଇ କଢ଼ା ବସେଇ ଦେଲା। କଢ଼ାରେ କିଛି ତେଲ ପକେଇକି ସବୁ ମାଛ ଗୁଡ଼ାକୁ ପକେଇଦେଲା। ମାଛ ଭିତରୁ ଆପଣମାନଙ୍କୁ କେଉଁ ମାଛ ଖାଇବା ପାଇଁ ବେଶୀ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ। ଗୁଡ଼ାକ ଭାଜି ହେଇଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଇଥିଲି। ବଳକା ତେଲରେ ମୁଁ କିଛି ଆଉ ଆଳୁ ପକେଇକି ତାକୁ ଭଲସେ ଭାଜି ଦେଇଥିଲି। ଆଳୁ ହେଇଗଲା ପରେ ତାକୁ ବାହାର କରିଦେଲି। ତାପରେ ଆଉ କିଛି ତେଲ ଦେଇକି ପକେଇଦେଲି ଜିରା, ତାପରେ ପିଆଜ, କଞ୍ଚା ଲଙ୍କା ଆଉ ତେଜପତ୍ର। ଆକୁ ସବୁ ପକେଇକି ଭଲସେ ଟିକେ ଭାଜିଦେଲି। ଏସବୁ ତେଲରେ ଭଲସେ ଭାଜି ସାରିଲା ପରେ ତାପରେ ମୁଁ କାଟିକି ରଖିଥିଲି ଟମାଟୋ, ତାକୁ ବି ସେଇଥିରେ ପକେଇକି ଭାଜି ଦେଇଥିଲି। ଟମାଟୋ ଭଲସେ କଷି ହେଇଗଲା ପରେ ତାପରେ ବାଟିକି ରଖିଥିବା ମସଲା ତାକୁ ପକେଇକି କଷିଲି। ମସଲା କଷିଲା ବେଳେ ଯଦି ଆମେ ଭଲସେ ନ କଷିବା, ତାହେଲେ ତରକାରୀଟି କେବେ ବି ଭଲ ଲାଗିବନି। ମସଲା ଭଲସେ କଷିଲା ପରେ ସେଇ ଜାରରେ ଆଉ କିଛି ପାଣି ଦେଇକି ତାକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ପକେଇ ଦେଇଥିଲି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା। ଏସବୁ ପକେଇକି ଭଲସେ କଷାକଷି କଲି। ମସଲାକୁ ଆଉ ଟିକେ ପାଣି ଦେଇକି ଭଲସେ କଷିଦେଲି। ମସଲା କଷି ସାରିଲା ପରେ ତାପରେ ଆଳୁ ଭାଜିକି ରଖିଥିଲି, ତାକୁ ପକେଇକି ଭଲସେ କଷିଲି। କାହିଁକି ନା ଆଳୁ ଆଉ ମସଲା ଭଲସେ ମିଶିଗଲେ ତରକାରୀଟି ଭଲ ଲାଗିବ। ତାପରେ ଆଳୁ ଆଉ ମସଲାକୁ ଭଲସେ କଷି ସାରିଲା ପରେ ତାପରେ ରଖିଥିଲି ଗରମ ପାଣି। କାହିଁକି ନା ମାଛ ତରକାରୀରେ ଗରମ ପାଣି ଦେଲେ ମାଛ ତରକାରୀଟା ଭଲ ଲାଗିଥାଏ। ସେଥିପାଇଁ ମୁଁ ଗରମ ପାଣି ଦେଇକି ତାକୁ କିଛି ସମୟ ପାଇଁ ଢାଙ୍କି ଦେଇଥିଲି। 10 ମିନିଟ୍ ପାଇଁ ତାକୁ ଢାଙ୍କି ଦେଇଥିଲି। ଢାଙ୍କି ସାରିଲା ପରେ ଦେଖିଲା ବେଳକୁ ଆମର ତରକାରୀଟି ଏଇଠି ଅଲମୋଷ୍ଟ ଆଳୁ ଫାଳୁ ସବୁ ସିଝିଗଲାଣି। ତାପରେ ମୁଁ ଏଇଠି ପକାଇ ଦେଇଥିଲି ମାଛ। ମାଛକୁ ପକାଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ କହିବେ। କିଛି ସମୟ ପରେ ଦେଖିଲି ଏଇଠି ମୋର ତରକାରୀଟି ଅଲମୋଷ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମାଛ ତରକାରୀଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।